ଆସନ୍ତୁ ଆଜି ଜାଣିବା ପଣା ସଂକ୍ରାନ୍ତି ଦିନ କିପରି ମା ବୃନ୍ଦାବତୀଙ୍କ ଉପରେ ବସୁନ୍ଧରା ଠେକି ବସାଯାଏ। ବସୁନ୍ଧରା ଠେକି କାହିଁକି ବସାଯାଏ? ବୈଶାଖ ମାସରେ ପ୍ରଚଣ୍ଡ ଖରା ହୋଇଥାଏ, ଯାହା ଫଳରେ ମା ବୃନ୍ଦାବତୀଙ୍କୁ ଖରା ଯୋଗୁଁ ଅତ୍ୟନ୍ତ କଷ୍ଟ ହୋଇଥାଏ। ଖରାରୁ ରକ୍ଷା ପାଇବା ପାଇଁ ଏହି ଠେକି ବସାଯାଇଥାଏ। ଗୋଟିଏ ମାସ ପର୍ଯ୍ୟନ୍ତ ବସାଯାଏ। ଏହି ପଣା ସଂକ୍ରାନ୍ତିରୁ ଆର ମାସ ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରତିଦିନ ପୂଜା କରିବା ସମୟରେ ଏହି ଠେକିରେ ପଣା ଅର୍ପଣ କରାଯାଇଥାଏ। ଏହା ଦ୍ୱାରା ଅତ୍ୟନ୍ତ ପୁଣ୍ୟ ମିଳିଥାଏ। ଗ୍ରୀଷ୍ମ ଋତୁର ଆଗମନ ହୋଇଥାଏ ଏବଂ ବସନ୍ତ ଋତୁ ବିଦାୟ ନେଇଥାଏ। ଆସନ୍ତୁ ଆମେ ଜାଣିବା ଏହି ଠେକି ବସାଇବା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମେ ଆମକୁ ଏକ ମାଟିର କଳସ ନେବା, ଯାହାକୁ ଠେକି ବୋଲି କୁହାଯାଏ, ଏବଂ ଗୋଟିଏ ଝୁଲେଇବା ପାଇଁ ଗୋଟିଏ ଶିକା ନେଇଯିବା ଏବଂ ଘୋଡ଼େଇବା ପାଇଁ ଗୋଟେ ଘୋଡ଼ଣୀ, ଯାହାକୁ ସରା ବୋଲି କୁହାଯାଇଥାଏ।